ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟିଏ ଭିଡ଼ିଓ, କିନ୍ତୁ ଅନେକ ଶିଖିବାର କଥା ଏ ଭିଡ଼ିଓରୁ ଆପଣମାନଙ୍କୁ ମିଳିବ। ଅନେକ ପ୍ରତିକାର କହିବୁ ଯାହା ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିବ। ଭିଡ଼ିଓକୁ ଦେଖି ସାରିବା ପରେ ନିହାତି ସେୟାର କରିବେ, କାହିଁକି ନା ଅନ୍ୟମାନଙ୍କର ବହୁତ କାର୍ଯ୍ୟ ଲାଗିବ ଏ ଗୋଟିଏ ଭିଡ଼ିଓ। ଯଦି ଆପଣଙ୍କ ପିଲାମାନେ ହଉ କି ଆପଣ କୁଆଡ଼େ ବାହାରକୁ ବାହାରିଛନ୍ତି, ନିହାତି ଭାବରେ ଆପଣ ଦଶାବତାର ସ୍ତୋତ୍ର ପାଠ କରନ୍ତୁ ବା ନହେଲେ ୟୁଟ୍ୟୁବରୁ ଆପଣ ଶୁଣିକି ଯାଆନ୍ତୁ। ଯୁଆଡ଼େ ଯିବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, କାହିଁକି ନା ଆପଣଙ୍କ ଶରୀରକୁ ପ୍ରଭୁ ଦଶାବତାର ହିଁ ଆପଣଙ୍କୁ ରକ୍ଷା କରିବେ। ତେଣୁ ଯୁଆଡ଼େ ବିଦେଶକୁ ଯାତ୍ରା ପିଲାମାନେ କରୁଛନ୍ତି, ପିଲାମାନଙ୍କୁ ୟୁଟ୍ୟୁବରୁ ଦଶାବତାର ବାହାର କରି, ସ୍ତୋତ୍ର ବାହାର କରି ପିଲାମାନଙ୍କୁ ଶୁଣିବାକୁ କୁହନ୍ତୁ, ଯାହା ବିଦେଶରେ ମଧ୍ୟ ବହୁତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଯେଉଁମାନେ ଋଣ ନେଇ ଫେରସ୍ତ କରୁନାହାନ୍ତି, ମନେ ରଖିଥାନ୍ତୁ, ଋଣ ନେଇଯାଇଛନ୍ତି ଫେରସ୍ତ କରୁନାହାନ୍ତି, ଋଣ ନେଇଥିବା ଲୋକଙ୍କ ପାଖକୁ ଗଲାବେଳେ ଆପଣଙ୍କ ଗଣେଶଙ୍କ ପାଖରେ ଆପଣ କିଛି ଗୁଜୁରାତିକୁ ଅର୍ପଣ କରିଦିଅନ୍ତୁ। ଆପଣ ବୁଧବାର ଦିନ ଗଣେଶଙ୍କ ପାଖରେ ଶିବ ମନ୍ଦିର ଯାଇ ଡାହାଣ ପାର୍ଶ୍ୱରେ ଗଣେଶ ଅଛନ୍ତି, ପାଦ ତଳେ ସେ ଗୁଜୁରାତିକି ଥୋଇ ଦିଅନ୍ତୁ। ତାପର ଦିନ ଗୁରୁବାର ଦିନ ସେଇ ଗୁଜୁରାତିକୁ ଆପଣ ନେଇକି ଆସନ୍ତୁ, ପକେଟରେ ରଖନ୍ତୁ, ପାଟିରେ ମଧ୍ୟ କିଛି ପକେଇ ସେଇ ଲୋକ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତା ସହିତ ତା ମନରେ ପରିବର୍ତ୍ତନ ଆସିବ। ଆପଣଙ୍କ ଦେଖିବେ କିଛି ଦିନ ପରେ ଆପଣଙ୍କ ପଇସା ଫେରି ପାଇବାର ବ୍ୟବସ୍ଥା ସେ ନିହାତି ଭାବରେ କରିବ। ଖାଲି ସେତିକି ନୁହେଁ, ଆପଣ ମନେ ରଖିଥାନ୍ତୁ, ଘରେ ଆପଣଙ୍କର ଗଣେଶଙ୍କ ପାଖରେ ମଧ୍ୟ ଆପଣ ଗୁଜୁରାତି ରହି ଏଇଭଳି କାର୍ଯ୍ୟ ମଧ୍ୟ କରିପାରିବେ। ମାତ୍ର 5ଟି ବୁଧବାର ଆପଣ ନିହାତି ବିଶ୍ୱାସ ସହକାରେ କରନ୍ତୁ। ଗଣେଶଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ଗଂ ଗଣପତୟେ ନମ, ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ନେଇଥିବା ପଇସା ଅନ୍ୟମାନେ ଯିଏ ଠକୁଛି ଫେରସ୍ତ କରୁନି, ତେଣୁ ସେ ଫେରସ୍ତ କରିବାର ତାକୁ ନିଶ୍ଚିନ୍ତ କୌଣସି ବାଟ ମିଳିଯିବ। ସବୁବେଳେ ମସ୍ତକରେ କୌଣସି ସିନ୍ଦୁର ଚନ୍ଦନ ଆପଣ ଧାରଣ କରନ୍ତୁ। ଏହାଦ୍ୱାରା ବଜ୍ରାଘାତ ଭଳି ବିପଦରୁ ମଧ୍ୟ ଆପଣ ରକ୍ଷା ପ୍ରାପ୍ତି କରନ୍ତି। ଘଡ଼ଘଡ଼ି ମାରୁଛି, ଅନେକ ଦେଖିବେ ଆପଣଙ୍କର ବାହାରେ ବୁଲାବୁଲି କରୁଛନ୍ତି, ଘଡ଼ଘଡ଼ିରେ ସେମାନେ ପଡ଼ୁଛି ତାଙ୍କ ଉପରେ ମୃତ୍ୟୁ ମୁଖରେ। ତେଣୁ ମସ୍ତକରେ ସିନ୍ଦୁର ଚନ୍ଦନ, ହନୁମାନଜୀଙ୍କ ସିନ୍ଦୁର ମଧ୍ୟ ଧାରଣ କରନ୍ତୁ, କାହିଁକି ନା ହନୁମାନଙ୍କ ହସ୍ତରେ ବଜ୍ର ଅଛି, ହାତ ବଜ୍ର ଆଉ ଧ୍ୱଜା ବିରାଜ। ତେଣୁ ବଜ୍ର ଦେଖିଲେ ଡରେ। ଯେଉଁମାନେ ହନୁମାନ ସିନ୍ଦୁର ଲଗେଇଥାନ୍ତି, କେତୋଟି ହନୁମାନ ସିନ୍ଦୁର ଲଗେଇଥିବା ବ୍ୟକ୍ତିଙ୍କ ଉପରେ ବଜ୍ରଘାତ ହେଉଛି ଆପଣ ଭାବିଲେ ହେଉନଥିବ ବିଲକୁଲ, କାହିଁକି ନା ଯାହାଙ୍କ ମୁଣ୍ଡରେ ହନୁମାନଙ୍କ ସିନ୍ଦୁର ଅଛି ତାହା ଉପରେ ବଜ୍ରାଘାତ ବା ଘଡ଼ଘଡ଼ି ପଡ଼େ ନା। ଏ କଥା ମନେ ରଖିଥାନ୍ତୁ। ଯଦି ଆପଣଙ୍କର ଗର୍ଭ ଯନ୍ତ୍ରଣା କଷ୍ଟକୁ ଦୂର କରିବା ଚାହୁଁଛନ୍ତି, କେହି ଜଣେ ମେଡ଼ିକାଲରେ ଅଛି ଗର୍ଭ ଯନ୍ତ୍ରଣା ପାଉଛି, ଆପଣ ମନେ ରଖିଥାନ୍ତୁ, ମାତା ପ୍ରସୂତିଙ୍କର ନାମକୁ ସ୍ମରଣ କରି ଆପଣ ସ୍ମରଣ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ମାତା ପ୍ରସୂତି, ଯିଏକି ଗର୍ଭ ଯନ୍ତ୍ରଣା ଦୂର କରନ୍ତି। ଆଉ ଯେଉଁମାନଙ୍କର ମଧ୍ୟ ଗର୍ଭ ଯନ୍ତ୍ରଣା ହେଉଛି, ସେମାନେ ମା ପ୍ରସୂତିଙ୍କର ନାମ 108 ଥର ଧରନ୍ତୁ। ଏମିତି ମା ପ୍ରସୂତି, ମା ପ୍ରସୂତି, ମା ପ୍ରସୂତି, ମା ପ୍ରସୂତି, ଏମିତି ଆପଣ ଧାରଣ କରନ୍ତୁ। ଦେଖିବେ ଯାହା ପାଇଁ ଆପଣ କରିବେ ତାର ମଙ୍ଗଳ ହେବ, ଆଉ ନିଜେ ମଧ୍ୟ ଏହି ନାମକୁ ଧଇଲେ ନିଜେ ମଧ୍ୟ ଗର୍ଭ ଯନ୍ତ୍ରଣା ପାଇଲେ ମା ପ୍ରସୂତିଙ୍କ ନାମର ଚମତ୍କାର ମଧ୍ୟ ପ୍ରଭାବ ରହିଛି। ଭକ୍ତବନ୍ଧୁ, ଉକ୍ତ ରକ୍ତଚାପ ଯଦି ଆପଣଙ୍କର ରହିଛି ବା ପରିବାରରେ କାହାର ରହିଛି, ଆପଣ ଦେଶୀ ଗୋମାତାକୁ, ଦେଶୀ ଗୋମାତା ହେଲେ ହେବ, ଅଧ ଘଣ୍ଟାଏ ନିହାତି ଭାବରେ ଆଉଁସନ୍ତୁ। ମାସେ ପରେ ଆପଣ ଉକ୍ତ ରକ୍ତଚାପ ଟେଷ୍ଟ କରିବେ, ଦେଖିବେ ଆପଣଙ୍କର ରକ୍ତଚାପ ଆସ୍ତେ ଆସ୍ତେ କମି କମି ଯାଉଛି। ଯଦି ଆପଣଙ୍କ ଛାତିରେ ଯନ୍ତ୍ରଣା, ହୃଦଘାତ ଭଳି ସମସ୍ୟା ଥାଏ, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ। କିଛି ରବିବାର ଦିନ ଆପଣ ରାଶି ବା ଖସା ଆପଣ ଜଳରେ ପକାଇ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର କୁନି ଶିଶୁ ବାରମ୍ବାର କ'ଣ ହେଉଛି ନା ଶୋଇବା ଶେଯରେ ଆପଣଙ୍କର କ'ଣ ଚମକୁଛି, ଆପଣ ମନେ ରଖିଥାନ୍ତୁ, ଗୋଟିଏ ମୟୂର ପୁଚ୍ଛ ତା ତକିଆ ତଳେ ଦିଅନ୍ତୁ, ଆଉ ଯଦି ସେ ଚମକୁଛି ତାକୁ ଝାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ କିଛି ପ୍ରଭାବ ହେବ। ଏ ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କ ସେୟାର କରିବାର ଆବଶ୍ୟକତା ଅଛି। ଗୋଟିଏ ଆପଣଙ୍କର ଭିଡ଼ିଓ, କିନ୍ତୁ ଅନେକ କଥା ଆପଣଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓର ଲିଙ୍କକୁ ଆପଣ ଷ୍ଟାଟସ୍ରେ ରଖିପାରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏ ଭିଡ଼ିଓରୁ ବହୁତ କଥା ଶିଖିପାରିବେ। ଆପଣମାନଙ୍କୁ ନିହାତି ଭାବରେ ଏଇ କଥା କହିବାର ଆବଶ୍ୟକତା ଅଛି ଯେ ଆପଣ ଭାବ ଦିବାକର ଚ୍ୟାନେଲ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ କଥା କିଛି ପୁରାଣରୁ ଆପଣ ବ୍ୟସ୍ତବହୁଳ ଜୀବନରେ ଶୁଣିବାକୁ ମିଳିବ, ଯାହା ଆପଣ କେବେ ପଢ଼ିନଥିବେ, ଜାଣିନଥିବେ, ସେଇ କଥା ଆପଣ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପନ୍ତ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।